ଏମିତି ତ ଅସୁବିଧାରେ ପଡ଼ିଯିବ ଆଉ ସବୁ କିଛି ରାସ୍ତାଘାଟ ନାହିଁ, ଘରଦ୍ୱାର ନାହିଁ, କିଛି ସରକାରୀର ସହାୟତା ଆମ ଆକୁ ମିଳୁନି। ଆମେ ଏମିତି ପଡ଼ିକିନା ରହିଛୁ, ଯେକୌଣସି ରୋଗ ବେମାର ହେଲେ ଅସୁବିଧା ପାଉଛୁ ଯିବା ପାଇଁ, ମେଡ଼ିକାଲ ନେବା ପାଇଁ। ସ୍କୁଲ ବି ପାଖରେ ନାହିଁ, କୌଣସି ବି ରାସ୍ତାଘାଟ ସଂଯୋଗ ନାହିଁ, ଏଭଳିଆ ପରିସ୍ଥିତିରେ ଚଳୁଛୁ ଆଉ କ'ଣ କରିବୁ। ଗାଁ ନାଁ ହେଉଛି ଡାହାଣୀମରା। ରାସ୍ତା ଦେଖିଲେ ବି ସେଇଆ ଲାଗିଲା ମତେ, ଆମେ ଡାହାଣୀ ଭଳିଆ ଅଛୁ ଆଜ୍ଞା। ମାନେ ଆପଣ ଘାଟ ଇତ୍ୟାଦି ଆମର କୌଣସି ସୁବିଧା ନାହିଁ, ଗାଁକୁ ଜଗିକି ଅଛନ୍ତି, କିନ୍ତୁ ମାନେ ଯଦି କହିବା ମାନେ କଥାଟା ତ କହିବା କଥା ନୁହଁ, ମାନେ ଜଗିକି ଅଛନ୍ତି ଡାହାଣୀ ଭଳିଆ, କିନ୍ତୁ ମରି ମରି ଜୀବନ ଚାଲି। ଆଉ ପାନୀୟ ଜଳ ଟିକେ ବି ସୁବିଧା ନାହିଁ ଆମର ପିଇବା ପାଇଁ, ତାପରେ ରାସ୍ତାଘାଟ ଟିକେ ନାହିଁ ସୁବିଧା, ସବୁ ପ୍ରକାର ତ ଅସୁବିଧା ଅଛି ଆମର। ଆଉ ଗୋଟେ ଇନ୍ଦିରାବାସ ବି ଆମର ନାହିଁ, ଚାଳ ଘରେ ଏପର୍ଯ୍ୟନ୍ତ ପଡି ରହିଛୁ ଆମେ, ଆଉ ଏମିତି ଅସୁବିଧାରେ ରହିଛୁ ଆମେ ସବୁ। ଆଉ ଖାଇବା ପିଇବା କ'ଣ ଟ୍ୟାପ୍ ଗୋଟେ ବି ନାହିଁ, ଆସିବା ପାଇଁ ପାଣି ଟ୍ୟାପ୍ ବି ନାହିଁ ଆମର, କୌଣସି ଆମର ସବୁ ଅସୁବିଧାରେ ଆମେ ରହିଛୁ ଗାଁରେ, ପ୍ରତ୍ୟେକ ଅସୁବିଧା ଆମର। ହଁ, ଆଉ ମେଡ଼ିକାଲ ଯିବା ପାଇଁ ଜୋର ନାଳ ବଢ଼ିଲେ ବି ଆମେ ରହିଲୁ, ହଁ ଆଉ ଯାଇପାରୁନୁ, ଜୋରଟା ପାଖରେ ଅଛ ଆମେ କ'ଣ କରିବୁ। ଆଉ ଏ ଯେତେବେଳେ ବର୍ଷା ଆସେ, ଏ ରାସ୍ତା ଯେତେବେଳେ ମୁଁ ଦେଇକି ମୋ ବାଇକ୍ଟା ଯେତେବେଳେ ନେଇକି ଆସିଲି, ଏ ମାଟି ରାସ୍ତା ଏବେ ତିଆରି ହେଇଛି ବୋଧେ, ଏବେ ହେଇଛି ଏଇ ଯୋଉ ରାସ୍ତା, ଏବେ ଯୋଉ ଝରି ହେଲା, ଏବେ ଯୋଉ ଝରି ହେଲା ଆଜ୍ଞା, ରାସ୍ତା ପୁରା କଭର କରି ପାଣି ରହିଲା, ଲୋକ ଯାଇ ଆସିପାରିଲେନି କି ସ୍କୁଲ ଛୁଆ ଯାଇପାରିଲେନି। ଏକରେ ଦୁଇରେ ଗୋଟେ ଜିନିଷ ହଉଛି, ଆମେ ଯଦି ତଳକୁ ଖସି ପଡ଼ୁଛୁ ବା ଛୁଆ ପିଲା ଗଲେ ଆମର ଦକ ରହୁଛି, ଏ ବାଇ ଚାନ୍ସ ଖସି ଖୁସା ପଡିବେ, ଖସି ଯିବ ଏଇଭଳିଆ ଗାଁ, ମାନେ ଯୋଉ ନାଳ ଯୋଉ ଅଛି ବ୍ରିଜ ବଡ଼ ବ୍ରିଜ ଭଳିଆ ଯୋଉ ଅଛି, ବ୍ରିଜ ରୁ ପାଣି ପୁରା ଗାଁକୁ ପଶି ଆସୁଥିବ, ଗାଁକୁ ଭାଇ ମାନେ ଯଦି କହିବା ନବୀନ ବାବୁ ପାଖାପାଖି ଯଦି କହିବା 24 ବର୍ଷ ରାଜନ ମାନେ ଯଦି କହିବା ଶାସନ କଲେ 24 ବର୍ଷ ଭିତରେ ତାଙ୍କର ଯିଏ ନେତା ମନ୍ତ୍ରୀ ଥିଲେ ଗାଁକୁ ଆଇଛନ୍ତି, ଆସିଛନ୍ତି, କିଛି କାମ ନାହିଁ, କରିଦେବା କରିଦେବା କହୁଛନ୍ତି, କିଛି କୌଣସି କାମ ହେଇପାରୁନି, କୌଣସି କାମ ହେଇପାରି କରିବୁ ଆପଣଙ୍କର ଆପତ୍ତି କଲୁ, ଆପଣ କଣ କହୁଛନ୍ତି ହେଲା କରିଦେବା, କାଲି ଦେଖିବା କରିଦେବା, ଉପର ଆଡୁ ଆସିଲେ ଆମେ କରିଦେବୁ, ଆମେ କରିବୁ, ଏମିତି ସାର ଠକୁଛନ୍ତି ଆମକୁ, ଆମେ ମୂର୍ଖ ଲୋକ କ'ଣ ଜାଣିଛୁ ଆଜ୍ଞା। ହଁ, ଏକରେ ମୁଁ ଗୋଟିଏ ଲୋକ, ମୋର ଆଜ୍ଞା ବାସ ନାହିଁ, ଜାଗା ଖଣ୍ଡିଏ ନାହିଁ, ଏକରେ ଦୁଇରେ ମୁଁ ଜାଗା ଟିକେ ଖାଲି ଆଶ୍ରୟ ମାଗିକି ରହିଛି ସାର, ବୁଝିଲେ ମୁଁ ଏଇ ପରିସ୍ଥିତିରେ ସାର ଅଛି, ଆଉ ଅଧିକା କ'ଣ କହିବି, ମୋର ଦୁଃଖର କାହାଣୀ, ମାନେ ଦୁଃଖ ଦୁଃଖରେ ଜୀବନ ଚାଲିଛି। ଗାଁର ମାନେ କେତେ ଗାଁରେ ଯଦି ଆମେ ତ ଗାଁ ଭିତରକୁ ଯିବା, କେତେ ଲୋକ ହେବେ ଗାଁ ଭିତରେ? ଗାଁ ଭିତରେ ପ୍ରାୟ 100-150 ଲୋକ ସଂଖ୍ୟା ହେବେ, ଲୋକ ସଂଖ୍ୟା 100-150 ହେବେ। ଏବେ କିଏ ବିଧାୟକ ଅଛନ୍ତି, ଆଗରୁ କିଏ ବିଧାୟକ ଥିଲେ? ବିଧାୟକ ଯିଏ ଅଛି ସୀମାରାଣୀ ନାୟକ, ଏବେ ନୂଆ, ହଁ ନୂଆ ଅଛନ୍ତି ଏବେ, ସେ ଆଗରୁ ବି ଥିଲେ, ଆଗରୁ ବି ଥିଲେ ସୀମାରାଣୀ ନାୟକ, ସେ ସବୁବେଳେ ସେ କୌଣସି କାମ କିଛି କରିପାରୁନି, ସେ ଗାଁକୁ କେବେ ସାର ସେ ଆମେ ତାକୁ ଚିହ୍ନିନୁ ବି ଏପର୍ଯ୍ୟନ୍ତ, ଆସିନାହାନ୍ତି ଦିନେ ବି, ଟୋଟାଲି ନାହିଁ, ଇଲେକ୍ସନ ରେ ବି ନାହିଁ, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।